ଗଡ଼ୁଛି ସମୟ, ହେଲେ ବାହାରୁନି ସମାଧାନ ବାଟ। ରାସ୍ତାରେ ଶହ ଶହ ଚାଷୀ, କେବେ ସୁଧୁରିବ ମଣ୍ଡି ସମସ୍ୟା? ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ସବୁଠି ମଣ୍ଡି ତାତି। କେତେବେଳେ ମିଲର୍ସଙ୍କ ମନମାନି, ଆଉ କେତେବେଳେ ଟୋକନ ଟେନସନ। ବିକ୍ରି ହୋଇପାରୁନି ଧାନ, ତେଜୁଛି ଚାଷୀ ଅସନ୍ତୋଷ। ଗଞ୍ଜାମରେ ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ଧାରଣା। ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁରକୁ ଯାଉଥିବା ପାଣି ପ୍ରକଳ୍ପକୁ ବନ୍ଦ କଲେ ଚାଷୀ। ମାସେ ବିତିବାକୁ ଗଲାଣି, ଗଞ୍ଜାମରେ ଧାନ କିଣା ମନ୍ଥର ଗତିରେ ଚାଲିଛି। ସ୍ଥିତି ଏଭଳି ଯେ ଟୋକନ ଅବଧି ସରିଲାଣି, ହେଲେ ଧାନ ଉଠୁନାହିଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମ ଏରିଆରୁ ପାଣି ଯାଉଛି, ବାଲି ଯାଉଛି, ମାଟି ଯାଉଛି, ସବୁ ଯାଉଛି, କିନ୍ତୁ ଆମର ଚାଷୀ ଅହରହ ସମସ୍ୟା ନେଇକିରି ବର୍ଷ ତମାମ କଷ୍ଟ ପଡ଼ିକିରି ଚାଷ କାର୍ଯ୍ୟ କଲାପରେ ମଧ୍ୟ ସେମାନଙ୍କର ଧାନ କିଣିବା ପାଇଁ ପ୍ରଶାସନ ତତ୍ପର ଦେଖାଉନି। ଯଦି ଆମର ପ୍ରଶାସନ ଆମ ଉପରେ ପ୍ରତାରଣା କରିବେ, ପୁଣି ଆମେ ଆନ୍ଦୋଳନ କରିବୁ, ପୁଣି ରାସ୍ତାରୋକ ଆନ୍ଦୋଳନ କରୁ ଚାଷୀମାନେ। ଆମେ ଆଉ ଆମର ଧାନ ନଯିବା ପର୍ଯ୍ୟନ୍ତ ଆମେ ନିଶ୍ଚୟ ଏଇ ଧାରଣାରେ ରହିବୁ। ସେହିପରି ପୁରୀ ଜିଲ୍ଲା କଣାସ ବ୍ଲକରେ ବି ରାସ୍ତା କୋହ୍ଲାଇ ଚାଷୀଙ୍କ ଗର୍ଜନ। ସାହୁପଡ଼ା ମଣ୍ଡିରେ ଦୁଇ ଦିନ ଧରି ଧାନ ଜଗି ବସି ରହିଛନ୍ତି ଚାଷୀ। କଟନୀ ଛଟନୀ ଅଭିଯୋଗରେ ମଣ୍ଡିରେ ଅସନ୍ତୋଷ। ଧାନ ନିମ୍ନମାନର କହି ଧାନ ନେଉନି ମିଲର, ମିଲର ଗାଡ଼ି ଅଟକାଇ ଧାରଣାରେ ବସିଲେ ଚାଷୀ। କ'ଣ ଅବସ୍ଥା ହେବ, ଆମେ ଏଠି ଜଗିକି ବସିଛୁ, ଯାହା ଉପରସ୍ଥ କର୍ମଚାରୀ ଅଛନ୍ତି ତାକୁ ମିଲର ବାଲାଙ୍କ ସହିତ କଥା ହେଇ ଚାଷୀକି କେମିତି ସନ୍ତୁଷ୍ଟ କରିବେ। ଚାଷୀ ତ ଅସୁବିଧାର ସମ୍ମୁଖୀନ ହେଇ ହେଇ ଆସିକି ଏଠି ବି ଦିନ ରାତି ପଡ଼ି ଏମିତି ଧାନ ତାଙ୍କର ଇଏ ହେଉନି, ଚାଷୀ ମରିବା ବି ତାକୁ କ'ଣ କରିବେ? ଆଉ ଯେତେ ସୁନ୍ଦର ଭାବରେ ଚାଷୀ ଆଦାୟ କରିବା ପାଇଁ ଚିନ୍ତା କରୁଛି, ସୁନ୍ଦର ଭାବରେ ଆଦାୟ କରିଛି, କିନ୍ତୁ ଯେତିକି ଜବାଦ ବାତ୍ୟା ଆସିକି କ୍ଷତି କଲା, ଲୋକଙ୍କ ଦୁଃଖ ଏକଦମ ପୁରା ହଜେଇ ଦେଇଛି, ନିଦ ହଜେଇ ଦେଇଛି। ତା ଭିତରେ ଯଦି ଚାଷୀ କି ସରକାର କି ମିଲର ଯଦି ହଇରାଣ କରିବେ, ଯଦି ଧାନ ନ ଉଠିବେ, ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ। ସେପରି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ବି ମିଲର୍ସ ଓ ପ୍ୟାକ୍ସର ଗୋଲକ ଧନ୍ଦାରେ ବେଶୀ ହେଉଛି ଚାଷୀ। ତଲମଲା, ଚିଙ୍ଗୁଡ଼ିସର ଓ ଆଟି ମଣ୍ଡିକୁ 40,400 କ୍ୱିଣ୍ଟାଲ ଧାନ କିଣିବା ପାଇଁ 5 ମିଲର୍ସକୁ ଟାର୍ଗେଟ୍ ଦିଆଯାଇଛି। ବର୍ତ୍ତମାନ ଆଟି ଓ ତଲମଲା ମଣ୍ଡିରୁ 20,063 କ୍ୱିଣ୍ଟାଲ ଧାନ ଉଠିଥିବା ବେଳେ ଚିଙ୍ଗୁଡ଼ିସର ମଣ୍ଡିରୁ 11,157 କ୍ୱିଣ୍ଟାଲ ଧାନ ଉଠିଛି। ମଣ୍ଡିରେ ଗତ 27 ଟୋକନ ଥିବା ଲୋକଙ୍କ ଧାନ ଏପର୍ଯ୍ୟନ୍ତ ଉଠିନଥିବା ବେଳେ ବର୍ତ୍ତମାନ ଟୋକନ ଲ୍ୟାବ୍ ସେବାକୁ ବସିଲାଣି। ମଣ୍ଡିରେ ଚାଷୀମାନଙ୍କର ଧାନ ତ ବହୁତ ଜମା ହୋଇଯାଇଛି, ମିଲର ଆସିବାର ନେଇ ଗାଡ଼ି ବାଇଚାନ୍ସ ପଠାଉଛି, ଆଉ ସବୁ ଧାନ ତ ଷ୍ଟକ୍ ରହିଯାଉଛି। ଚାଷୀମାନେ ବହୁତ ହଇରାଣ ହେଉଛନ୍ କି 8-10-15 ରାତି ଶୋଇଛନ୍, ବହୁତ ହଇରାଣ ହେଉଛନ୍ ଏଠି। ଗାଁ ମଣ୍ଡିରେ ତ ଆଜ୍ଞା ଏକବାରି ଧିମେଇ କରି ଚାଲୁଛି, ସପ୍ତାହକେ 2 କେବଳ ଚାଲୁଛି, ଆର ବାକି 5 ନେଇ ଚାଲବାର ନା, ବନ୍ଦ ରଖି ଦଉଛନ୍। ଛିଣ୍ଡୁନି ମଣ୍ଡି ସମସ୍ୟା, ଧାନ ବିକ୍ରି କରି ନ ପାରିବାରୁ ବଢୁଛି ଚାଷୀଙ୍କ ଆକ୍ରୋଶ। ପ୍ରଶ୍ନ ଉଠୁଛି, କାହିଁକି ମଣ୍ଡିକୁ ନେଇ ତତ୍ପର ହେଉନାହାନ୍ତି ରାଜ୍ୟ ସରକାର? ଚାଷୀ ସମସ୍ୟାକୁ କାହିଁକି ଦିଆଯାଉନି ଗୁରୁତ୍ୱ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।